क्या रहा ना कहाँ कर चुके क्या वीडियो पहुँच गए नहीं कहाँ कर चुके उड़ काम हो चुका तू करी हुई है कहाँ कर चुके उड़ा कोई नहीं कोटा कोई नहीं कोटा कोटा ना नहीं ভিডিও পছে দেখে মানে রিভার্স হ্যাঁ এগুলা আভেলেবল নাই না মিস কম নাকি ইয়াটি কেন কৌনি কিছু কিছু কম কাইকি ছোট ছোট ছেলে ভাই বলছু বসি ওটি ভিডিও দেখছি ଏଠି ଦେଖୁଛୁ ଘାସ ଘାସ ସବୁ ଦେଖୁଛୁ ନା ଆମ୍ବ ଗଛ ଦେଖୁଛୁ ଦେଖିକି କ'ଣ ଭାବୁଛୁ କ'ଣ ଭାବୁଛୁ କ'ଣ ହେଉଛି କେଉଁଠି କଲର୍ ଦେହ ଯାହା ଦେଖିବ ଏଇଟା କ'ଣ ଆଉ ଟିକେ ଜୋର କହୁନୁ ଏଇଟା କାହା ରୁମ୍ କିଏ ଯିଏ କ୍ଷମା ମରା ହେଇଛି ଖାଲ କ୍ଷମା କେଉଁ ମିସ୍ତ୍ରୀ ଘର ବନେଇଛି ଛୋଟ କରାଇକି ତମେ କଣ କରିବ କାହିଁକି ପଳଉଛୁ କାଳେ ଶୁଣ ପଳଉଛୁ କାଳେ ବସିକି ଦେଖିବୁ ଦେଖ ପାଗ କୋଉ ଭଳିଆ ଅଛି କହୁନି କହିଆ ବାହାରୁଛି ଚାଲ ଏଇଟା ଏଇ ଜିନିଷଟା କ'ଣ ଏଇଟା ଏଇଟା ଏଇ ବାଇକ୍ ନା କ'ଣ ସିଏ ତ ମଡେଲ ତା ନାଁଟା କ'ଣ କହୁନି ତା ନାଁଟା କ'ଣ ଦିଆ ହେଇଛି କି ଭୈରବ ରେଡ଼ି ହବ ନା ରେଡ଼ି ହବ କରା ହବ ନା ପାଗ ପୁରା ଜଟିଳ ଏଇଟା ଏଇ ଆଲଣାଟା ଖାର ମାତାସୀ ବନେଇଛନ୍ତି ମାତାସୀ ଆଲଣା ହଁ ପରିବାର ଗାଁ ଲୋକ ଅଛି ତା ସହିତ ବଡ଼ଟେ ନା ଛଅ ଫୁଟିଆ ହଁ ଛଅ ଫୁଟିଆ ମୋଠା ଡେଙ୍ଗା ହବ ଦଶ ଫୁଟ ଯଦି ବନେଇ ଦେଇଥାନ୍ତା ଭଲ ହେଇଥାନ୍ତା କାହିଁକି ଟାଲିଆ ଘରେ ପଶି ନଥାନ୍ତା ଫେରିକି ନେଇ ଯାଇଥାନ୍ତା ସାବାସ ଏଗୁଡ଼ା ସବୁ କି କଲର୍ ଦିଆ ହବ କୋଉ ରଙ୍ଗ ଦବ କି କଲର୍ ମାନେ କୋଉ ଟାଇପ୍ ର ନୀଳ ନାଲି
ମୋବାଇଲ କଣ ଦେଖୁଥିଲ କଣ ଦେଖୁଥିଲ କଣ ନା ଦେଖୁଥିଲି ଝାନ୍ସୀ ରାଣୀ ତାଙ୍କ କିଲା ଆଉ ଯୋଉଠି ଜମ୍ପ ମାରିଥିଲେ କଣ ଚାଲିଛି ପାଗ ଦେଇଛି ପୁରା ଚିକେନ ପକୋଡ଼ା ପେଇ ଲଙ୍କା ସସ୍ ଟମାଟୋ ସସ୍ ପୁରା ରେଡ଼ି ବର୍ଷାରେ ଭେଦି ଭେଦି ଯାଇଥିଲି ଚିକେନ ଫିକେନ ସବୁ ନେଇକି ଆସିଲି ପୁରା ହେବି ପୁରା ହାର୍ଡ଼